କରୋନା କଟକଣା ଜୀବିକା ବିପଦରେ ପଡ଼ିଥିବା ବେଳେ ଧାନ ଚାଷ ଉପରେ ନିର୍ଭର କରୁଥିବା ଚାଷୀ ଏବେ ହତାଶ। ବର୍ଷା ନ ହେବାରୁ ଚାଷ କାମ ଏବେ ଠପ୍ ହୋଇଯାଇଛି, କାରଣ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ବି ବର୍ଷ ବର୍ଷ ଧରି ଅକାମୀ ହୋଇ ପଡ଼ିରହିଛି। ଚାଷୀଙ୍କ ଲାଗି ପ୍ରଥମେ ବିହନ ସମସ୍ୟା ଦେଖାଦେବା ପରେ ଏବେ ପାଣି ସମସ୍ୟା ଜଟିଳ ହୋଇପଡ଼ିଛି। ପାଣି ଅଭାବରୁ ଧାନ କ୍ଷେତ ଫାଟି ଆଁ କରିଛି, ପାଣି ଅଭାବରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରୁନି। ସେପଟେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ତତ୍ପରତା ନଥିବାରୁ ଚାଷୀ ହତାଶ। ଏ ବର୍ଷ ସରକାର ଘୋଷଣା କରିଥିଲେ ଯେ ପ୍ରଥମ ସପ୍ତାହରେ, ଜୁନ ପ୍ରଥମ ସପ୍ତାହରେ ମୌସୁମ ଆସିବ। ଜୁନ ପ୍ରଥମ ସପ୍ତାହରେ ମୌସୁମ ମଧ୍ୟ ଆସିଥିଲା, ରଜ ପାଖା ପରେ ପରେ ଆମେ ତଳା ପକାଇଥିଲୁ, କିନ୍ତୁ ବିଡ଼ମ୍ବନାର ବିଷୟ ହେଲା ଯେ ତଳା ପଡ଼ି ସାରିଲା ପରେ ଆମ ସମସ୍ତ ଜମି ଶୁଖିକି ତଳା ଗୁଡ଼ିକ ମରିଗଲାଣି। ମରୁଡ଼ି ମୌସୁମ ହଜିଯାଇଛି, ମୌସୁମ ଯେଉଁ ଭାବରେ ଆସିଥିଲା ବର୍ତ୍ତମାନ ମୌସୁମ ପରେ ଲୁଚି ଯାଇଛି। ବର୍ତ୍ତମାନ ମୌସୁମ ନାହିଁ, ବର୍ଷା ନାହିଁ, ମାସେ କାଳ ବର୍ତ୍ତମାନ ଜୁନ ଯାଇକି ଜୁଲାଇ ଆସି ସରିବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ। ଯେଉଁ ତଳିଗୁଡ଼ା ପକାଇଥିଲୁ ତାହା ବି ମରିଗଲାଣି, ତେଣୁ ଚାଷୀଗୁଡ଼ା ପୁଣି ହତାଶ। ଯେଉଁ ପଏଣ୍ଟ ଗୁଡ଼ା ଗଭର୍ଣ୍ଣମେଣ୍ଟ ପଏଣ୍ଟ ସବୁ ଅଛି ସେସବୁ ବର୍ତ୍ତମାନ ଅଚଳ ହୋଇକି ଅଛି, ତାକୁ ଯଦି ସଚଳ କରାଯାଆନ୍ତା ତାହେଲେ ଏଠି ପ୍ରାୟ ବହୁତ ଚାଷୀ ଉପକୃତ ହୁଅନ୍ତେ। ଜୁନ ମାସ ହିଁ ଜୁଲାଇ ମାସ ହେଲା ଆଜ୍ଞା ତଳା ପକାଇଥିଲୁ, ତାପରେ ବର୍ଷା ନାହିଁ, ଜମି ଶୁଖିକି ଫାଟିଲାଣି, ତଳା ମରିଗଲାଣି। ଗଭର୍ଣ୍ଣମେଣ୍ଟ ଲିଫ୍ଟ ପଏଣ୍ଟ ଗୁଡ଼ା ଥିଲା ତାକୁ ଚାଲୁ ହେଉନାହିଁ, ଆମେ ଚାଷୀମାନେ ବହୁତ ଅସୁବିଧାରେ ପଡ଼ିଛୁ। ଯଦି ଗଭର୍ଣ୍ଣମେଣ୍ଟ ଲିଫ୍ଟ ପଏଣ୍ଟଟା ଚାଲୁ ହୁଅନ୍ତା ତାହେଲେ ଆମେ କିଛି ଚାଷୀମାନେ ଉପକୃତ ହୁଅନ୍ତୁ। ଚଳିତ ବର୍ଷ 110,000 ହେକ୍ଟର ଜମିରେ ଧାନ ଚାଷ କରାଯିବାର ଲକ୍ଷ୍ୟ ରଖିଛି କୃଷି ବିଭାଗ। ସରକାରୀ କାଗଜ କଲମ ଅନୁସାରେ ଟୋଟାଲ ଉଠା ଜଳସେଚନ 248 ଥିବାବେଳେ ସେଥିମଧ୍ୟରୁ 220 କାର୍ଯ୍ୟକ୍ଷମ ହେଉଥିବାବେଳେ ଅବଶିଷ୍ଟ 28 ଖରାପ ଅଛି। ହାତଗଣତି କେତୋଟି ପମ୍ପକୁ ଛାଡ଼ିଦେଲେ ଆଉ ସବୁ ସମ୍ପୂର୍ଣ୍ଣ ଅଚଳ। କେଉଁଠି କରେଣ୍ଟ ବ୍ୟବସ୍ଥା ନାହିଁ ତ ଆଉ କେଉଁଠି ପାଇପ୍ ନାହିଁ। ସେପଟେ ସରକାର ନିୟମ କରିଛନ୍ତି ଚାଷୀ ନିଜ ଖର୍ଚ୍ଚରେ ମରାମତି କରି ପାଣି ମଡ଼ାଇ ପାରିବ, କିନ୍ତୁ ମହାମାରୀ ପାଇଁ ଚାଷୀ ଖାଇବାକୁ ପାଉନଥିବା ବେଳେ ପାଣି ମଡ଼ାଇବା ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା କେଉଁଠୁ ଆଣିବେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ପାଣିର ଅସୁବିଧା ହେଉଛି ଆଉ ସରକାର କହିଥିଲେ ପାଣିର ବ୍ୟବସ୍ଥା କରିବା ପାଇଁ, ଆଉ ପାଣିର ବ୍ୟବସ୍ଥା କିଛି ନାହିଁ, ବର୍ଷା ବି ହେଉନାହିଁ, ଆଉ ଚାଷୀ ବହୁତ ହଇରାଣ ହେଉଛନ୍ତି, ବିଲ ବି ଚାଷ କରିହେଉନାହିଁ। ମୌସୁମୀ ବର୍ଷା ବି ଏବେ ନାହିଁ, ମୌସୁମୀ ବର୍ଷା ଆସିଲା ବେଳକୁ ଆଉ ବିଲ କ'ଣ ଚାଷ କରିହେବ। ଲିଫ୍ଟ ପଏଣ୍ଟ ଗୁଡ଼ାକୁ ଯଦି ସରକାର ଚାଲୁ କରନ୍ତେ ଚାଷୀ କିନ୍ତୁ ଉପକୃତ ହୁଅନ୍ତେ, ଏଇ ଅସୁବିଧାରୁ ଆମେ ଚାଷ କରିପାରୁନୁ ଆଉ। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଦେଖାଦେଲାଣି, ଯେଉଁ ଧାର କରଜ କରିକି ଚାଷୀମାନେ ଆଜି ସର୍ବସାଧାରଣ ବସିଛନ୍ତି, ଯଦି ତୁରନ୍ତ ଏ ଯେଉଁ ଲିପ୍ଟେସନ ପଏଣ୍ଟ ଚାଲିକି ଚାଷ କେମିତି ଚାଷୀ କୂଳ ଚାଷ କରିପାରିବ, ସେଥିପ୍ରତି ସରକାର ଧ୍ୟାନ ନ ଦିଅନ୍ତି, ହୁଏତ ଚାଷୀ ଆତ୍ମହତ୍ୟା କରିବ ନହେଲେ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେବ। ତେବେ ସରକାର କେବେ ଚାଷୀଙ୍କ ସମସ୍ୟା ଦୂର କରୁଛନ୍ତି ଆଉ ଚାଷୀ ଏଥିରୁ ଉପକୃତ ହେଉଛନ୍ତି ତାକୁ ଅପେକ୍ଷା। କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।